ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଧା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ପ୍ରଥମ ଭିଡ଼ିଓ, ଏଇଟା ମୋର ପ୍ରଥମ ବ୍ଲଗ୍। ଯଦି କିଛି ତ୍ରୁଟି ରହିଯାଉଛି ତ ମୋତେ କ୍ଷମା କରିବେ। ତ ମୁଁ ମୋର ପ୍ରଥମ ବ୍ଲଗ୍ରେ ମୁଁ ମୋର ଉଜ୍ଜୈନର କିଛି ସ୍ମୃତି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ହଠାତ୍ କିନି ତାଙ୍କ ସାଙ୍ଗ ଫୋନ୍ କରି କହୁଛନ୍ତି, ଚାଲ ଯିବା ମହାକାଳେଶ୍ୱର ମନ୍ଦିର, ମହାକାଳେଶ୍ୱରଙ୍କ ଦର୍ଶନ କରିବା ଲାଗି। ତ କୁହନ୍ତି ନା ଓଡ଼ିଆରେ, ତ ଡାକେରା ନ ଆସିଲେ ତ କେହି କୁଆଡ଼େ ଯାଆନ୍ତି ନାହିଁ କି ଯାଇପାରିବେ ନାହିଁ। ତ ଯେହେତୁ ଆମକୁ ଡାକେରା ଆସିଲା, ତ ଆମେ ଆଉ ଅପେକ୍ଷା କ'ଣ ପାଇଁ କରିବୁ? ତ ନେକ୍ସଟ ଦିନ ଆମେ ପହଞ୍ଚିଗଲୁ ଉଜ୍ଜୈନ। ଉଜ୍ଜୈନରେ ପହଞ୍ଚି ସାରି ସକାଳୁ ସକାଳୁ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ତ ବହୁତ ହିଁ ଗହଳି ଥିଲା। ଲାଇନରେ କିଛି ସମୟ ଠିଆ ହେଇସାରିବା ପରେ ଆମେ ବାବା ମହାକାଳେଶ୍ୱରଙ୍କୁ ଦର୍ଶନ କରିପାରିଲୁ, ବହୁତ ଭଲସେ ଦର୍ଶନ ମଧ୍ୟ କରିପାରିଲୁ। ତ ବାବାଙ୍କୁ ଦେଖି ଆଉ କ'ଣ ମା ମାଗିବି, ସବୁ ତ କିଛି ଭୁଲିଗଲି। ମା ସେତିକି କହିଲେ କି ଆମ ଉପରେ କୃପା ବନାଇ ରଖିଥାନ୍ତୁ। ସେତିକି କହିବା ଦର୍ଶନ କରିସାରି ଆମେ ବାହାରି ପଡ଼ି ବାହାରେ କିଛି କରିଡୋର ମାନଙ୍କରେ ଆମେ କିଛି ତାଙ୍କର ବୁଲାବୁଲି କରିସାରିବା ପରେ କିଛି ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିବା ପରେ ଆମେ ବାହାରି ପଡ଼ିଥିଲୁ ସେଠି ଥିବା ଭାରତ ମାତା ମନ୍ଦିର ଦର୍ଶନ କରିବା ଲାଗି। ସେଠି ଭାରତ ମାତାଙ୍କୁ ଦର୍ଶନ କରିସାରି ବାହାରି ପଡ଼ିଲୁ ପୁଣି ବାବା କାଳଭୈରବଙ୍କ ମନ୍ଦିରକୁ। ତ ବାବା କାଳଭୈରବଙ୍କ ମନ୍ଦିରରେ ପହଞ୍ଚିବା ଲାଗି ଆମକୁ ଲାଗି ଯାଇଥିଲା 2.5 ଘଣ୍ଟା। ଏତେ ଯେ ଗହଳି, ଏତେ ଯେ ଭିଡ଼ ଥିଲା, 2.5 ଘଣ୍ଟା ଲାଗିଲା କେବଳ ମନ୍ଦିର ଭିତରେ ପହଞ୍ଚିବା ପାଇଁ। ତ ମନ୍ଦିର ଭିତରେ ପହଞ୍ଚି ସାରିଲା ପରେ ଆମେ ବାବାଙ୍କୁ ଦର୍ଶନ କରିବାକୁ କହିଲୁ, ଭଲସେ ଦର୍ଶନ ମଧ୍ୟ କରିଲୁ। ଭଲସେ ଦର୍ଶନ କରିସାରିଲା ପରେ ସେଠାରେ କିଛି ଫଟୋ ମଧ୍ୟ ଉଠେଇଥିଲୁ। ଫଟୋ ଉଠେଇବା ଗୋଟେ ଗୋଟେ ସ୍ମୃତି ଥାଏ। ଆମେ ଯାଇଥିଲୁ ବୁଲିବାକୁ, ଦର୍ଶନ କରିଲୁ, ଗୋଟେ ଖୁସି ମନେ ପକେଇବା ପାଇଁ। ତ ବାବା କାଳ ବାବାଙ୍କୁ ଦର୍ଶନ କରିସାରିଲା ପରେ ସେଠି କିଛି ମଧ୍ୟ ସମୟ ବିତେଇ ସାରି ପୁଣି ଆମେ ବାହାରି ପଡ଼ିଲୁ ମା ଗଡ଼କାଳିକାଙ୍କ ମନ୍ଦିରକୁ। ତ ତାଙ୍କ ମନ୍ଦିର ଟିକେ ପହଞ୍ଚିବା ପାଇଁ ବି ଆମକୁ ଲାଗି ଯାଇଥିଲା ଗୋଟେ ଘଣ୍ଟା, କାରଣ ଆମେ ଯେଉଁଦିନ ଯାଇଥିଲୁ ସେଦିନ ବହୁତ ହିଁ ଗହଳି ଥିଲା। ତ ମାଆଙ୍କୁ ଦର୍ଶନ କରିସାରି ପୁଣି ଆମେ ବାହାରି ପଡ଼ିଥିଲୁ ମା ହରସିଦ୍ଧି ମାତାଙ୍କ ମନ୍ଦିରକୁ। ତ ମାଆଙ୍କ ମନ୍ଦିର ମାନଙ୍କୁ ଯାଇକି କ'ଣ ମାଗି, ମାଆଙ୍କୁ ଦେଖିଲେ ମନ ହିଁ ଭରିଯାଏ, ଆଖିରୁ ହିଁ ଲୁହ ବାହାରି ଆସେ ଯେ ମାଆଙ୍କୁ କ'ଣ ମାଗିବି। ତ ବାସ୍ ଏତିକି ମାଗିଲି ଯେ ମୋ ଝିଅକୁ ସବୁ ବିପଦରୁ ରକ୍ଷା କରିବେ, ଆମ ଉପରେ କୃପା ଦୃଷ୍ଟି ବନେଇବେ, ଆମେ ଭଲ ରାସ୍ତାରେ ହିଁ ନେବେ। ତ ଏତିକି ମାଗିସାରି ଆମେ ମାଆଙ୍କ ମନ୍ଦିର ସବୁ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଆମର ଶେଷରେ ଯାଇକି ପହଞ୍ଚିଥିଲୁ ମା କ୍ଷିପ୍ରା ମାତାଙ୍କ ଆଳତି ଦର୍ଶନ କରିବା ଲାଗି ରାମଘାଟ ଟିକେ। ତ ସେଠି ଭଜନ କୀର୍ତ୍ତନ ଆମେ ପହଞ୍ଚିବା ଷ୍ଟାର୍ଟ ହେଇସାରିଥିଲା। ତ ସେଠି ଆମେ ବହୁତ ସମୟ ବିତାଇ ସାରିଲା ପରେ, ସିଏ ମଧ୍ୟ କିଛି ଫଟୋ ଫଟୋ ଉଠେଇ ସାରିଲା ପରେ ଆମର ଯାତ୍ରାଟାକୁ ଏଇଠି ହିଁ ଶେଷ କରିଥିଲୁ। ତ ଏହି ଯାତ୍ରାରେ ଆମକୁ ବହୁତ ହିଁ ଖୁସି ଲାଗିଥିଲା, ମନ ଶାନ୍ତ ବି ଲାଗିଥିଲା। ବହୁତ ସାରା ଜାଗା ଥିଲା, ଆମେ ବୁଲି ପାରିନଥିଲୁ, କିନ୍ତୁ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ତ ମୋର ମୋ ପାଇଁ ଗୋଟେ ବ୍ଲଗ୍ ନୁହେଁ, ଏଇଟା ହେଉଛି ମୋର ଗୋଟେ ସ୍ମୃତି। ତ ମୋର ଏହି ପ୍ରଥମ ବ୍ଲଗ୍ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମହାକାଳଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହୁ। ଜୟ ମହାକାଳ, ଜୟ ଜଗନ୍ନାଥ।